ଆପଣ ମାନେ ରାତି ଆସିକି 2:30 ହେଲାଣି, ଆଉ ସିଏ ପେଚି ମା ଆଜି ସାର୍ ଟିକେ ଲେଟ୍ରେ ଆସିଲେ, ତ ଗରମ ପ୍ରବଳ ହେଉଛି, ଏସି ଲାଗିଛି ରୁମ୍ରେ, ସେ କେମିତି ବେଶ ହେଇକି ଠିଆ ହେଇଛି ଯାଇକି ଦେଖ, ମାନେ ସୁଟ୍ ବୁଟ୍ ମାନେ ଜୋତା ପିନ୍ଧିଦେଇଛି, ଆଉ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ହେରା ଖୋଲିକି ଭୂତ ପ୍ୟାଣ୍ଟ ସାର୍ଟ, ମାନେ ଏଇ ସାର୍ଟଟା ତାକୁ କ'ଣ ଲାଗୁଛି ସେ ଜାଣିଥିବ, ଭୂତ ପ୍ୟାଣ୍ଟ ସାର୍ଟ ତାକୁ ପିନ୍ଧିକି ଜ୍ୟାକେଟ୍ଟାକୁ ପିନ୍ଧିକି ଯାଇଛି ସାନିକି ଦେଖା କରିବ ବୋଲି, ହଁ ରାତି 2:30 ସାନିତେ ତ ଅନେଇକି ହୋଇଛି, ହଁ ଯାଇକି ସେଠି ଅନେଇକି ତା କବାଟ ବାଡ଼ ହେଉଛି, କହିଲା ସାନି ମୋତେ ଦେଖିବ ମୁଁ ଯେଉଁ ଜ୍ୟାକେଟ୍ ପିନ୍ଧିଛି ବୋଲି, ହଁ ହେ ପ୍ୟାଣ୍ଟରେ ମୁତି ଥିଲା ହାଣ୍ଡିଆ ହେବ, ତାକୁ ମୁଁ ଖୋଲିକି ପକେଇକି ପୋଛାପୋଛି କରିକି ଭଲ ପ୍ୟାଣ୍ଟ ସାର୍ଟ, ହଁ ଏ ସାର୍ଟଟା ତାକୁ କ'ଣ ଲାଗୁଛି କେ ଜାଣି, ଏ ପ୍ୟାଣ୍ଟଟାକୁ ସାର୍ଟଟାକୁ ଦୁଇଟାକୁ ଘୋଷାଡ଼ୁଛି ସବୁବେଳେ, ହଁ ସେଥିରେ ପୁଣି ଜୋତା ପିନ୍ଧା ହେଇଛି, ରାତିରେ ସଜବାଜ ହେଇକି ଫିଟଫାଟ ହେଇକି ଗୋଡ଼ ବାହାରିଛି, ସାନି ଶୋଇ ପଡ଼ିଲାଣି ହାରି, ହଁ ଦେଖୁନୁ ସାନି ଶୋଇଛି କବାଟ ବାଡ଼ରୁ ସାନି ଶୋଇ ପଡ଼ିଛି, ହଁ ତଳେ ବସିଛି ଏମିତି ଦେଖିଛୁ ତୁ, ସେ ତ କବାଟ ଯାଇଛୁ କେମିତି ଦେଖିବି ତଳେ ବସିଛୁ ବୋଲି, ତୁ ଶୋଇବୁନୁ ସାନି ଶୋଇ ପଡ଼ିଲାଣି ଆହାରି 2:30 ହେଲାଣି ବା, ହଁ ଆଉ କ'ଣ ଯିବୁ ବାହାରକୁ ମା ପାଖକୁ, ଯା ମା ଶୋଇ ପଡ଼ିଲେଣି, ଯା ମା ଶୋଇ ପଡ଼ିଲେଣି, ଯା ଖାଇବା ଟେକିକି ନେଇଯିବ, ତଳ ବନ୍ଦ କରିଦେଇ ଲାଇଟ୍ ଫାଇଟ୍ ସବୁ ଜାଣିବୁ, ସିଟିଙ୍କୁ ରଖାଭାଇ ସମସ୍ତେ ଆସି ବାୟା ବାୟା ପେଚୁକୁ ନେଇ, ଏ ପେଚୁ ମାଆକୁ ନେଇ, ଏ ଷ୍ଟାଇଲ ଲୋ ମା ତୋର, ଏ ହାଏ କରିଦେବୁ, ହଁ ଆପା ଦେଇଦେବୁ ଆପା ଆପା, ଆଉ ତୁ ଏମିତି ଏମିତି ବେଶ ହେଇକି ବୁଲୁଥିବ ଶୋଇବୁନୁ, ହଁ ଏ ପ୍ୟାଣ୍ଟ ସାର୍ଟ ଖୋଲ, ତୁ ପ୍ୟାଣ୍ଟ ସାର୍ଟ ଯେଉଁଟା ପିନ୍ଧୁ ଯାହା ପିନ୍ଧିହେରା, ଆଉ ତୁ ମାଆକୁ ଖାଇବୁନୁ ମୋ ପାଖେ ଶୋଇବୁନୁ, ଯା ସାନି ପାଖକୁ ଶୋଇବୁ, ଯା ଯା ସାନି ପାଖକୁ, ଯା ସାନି ତ କବାଟ ଦେଇଦେଇଛି, ଯା ସାନି ଖୋଲିବନି କବାଟ, ଖୋଲିବନି ସାନିକି ଦେଖେଇବା ଦରକାର ନାହିଁ, ସାନି ଦେଖିଛି ତୁ ଜ୍ୟାକେଟ୍ ପିନ୍ଧିଛୁ ବୋଲି, ସାନିକି ଦେଖେଇବି, ଚା ଶୋଇବୁ ଚା, ସେ ଖୋଲିବନି କୁନି ଝିଅ କାନ୍ଥ ଯିବା ଶୋଇ ପଡ଼ିଲାଣି, ସାନି ଶୋଇ ପଡ଼ିଛି, ଚାଲ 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 ଚାଲ, ଦାଦା ଚାହିଁଛନ୍ତି, ହଉ ତୁ ଦେଖ ଦାଦା ପାଖରେ ଦେଖେ ମୁଁ ଯାଉଛି ଶୋଇବି, ଜୟ ଜଗନ୍ନାଥ ଆପଣଙ୍କ ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି, ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଚାଲ ଆଜି ଦେଖିବା କ'ଣ ହେଉଛି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଆଜି ଫାଷ୍ଟ ଟିକେ ଦେଖିଦେବା ସେ ଝିଅକୁ କ'ଣ ହେଲା ମ, ଏ ସକାଳୁ ସକାଳୁ ଆଜି ତଳକୁ ପଳେଇ ଯାଇଛି, ଏତେବେଳେ ହସୁଥିଲା ତାକୁ ଭିଡ଼ିଓ କରିବାକୁ ଆଣିକି ଆଇଲା କାନ୍ଦୁଛି, ଓଲୋ ଓଲୋ କ'ଣ ହେଲା, ଚାଲ ଦେଖିବା ଦଳ ପୂଜା ତ ସରିଗଲାଣି, ଦେଖିବା କ'ଣ ହେଉଛି, ପୂଜା ତ ସରିଗଲା, ତଳ ପୂଜା ସରିଗଲା, ଉପର ପୂଜା ବି ସରିଗଲା, ଏଠି ପ୍ରସାଦ ରଖିଛି ଭାତ ବାଇଗଣ ଭଜା, ଯେତେବେଳେ ପ୍ରସାଦ ଲଗେଇ ଦେଇ କଣ୍ଢେଇ ମା ପେଚି ମା ଶୋଇଛନ୍ତି, ଉଠିଲେ ତାଙ୍କୁ ଉଠେଇବା, ଚାଲ ଯିବା କରିବେ, କଣ୍ଢେଇ ମା ଆଜି ସ୍କୁଲ ଯାଇନି ଏତ ସୋମବାର, କିନ୍ତୁ ତା ଦେହରେ କବଡ଼ି ଅଛି, ତ ସେଥିପାଇଁ ଯାଇନି, ଦେଖିବା ହେଉଛି କ'ଣ, ନଲେଜ୍ ମେଡ଼ିକାଲ ନେଇକି ଯିବାକୁ ପଡ଼େ ତାକୁ, ଆଉ ପେଚି ମା ଟିକେ ବଡ଼ ଭଲ ଅଛି, ସେ ବି ଶୋଇଛି, ଏଇ ଶୋଇଛି, ଦୁଇ ଜଣଟାକୁ ଶୋଇଛନ୍ତି, ଉଠି ନାହିଁ ତା ବାବା ଉଠିକି ତଳକୁ ଯାଇଛନ୍ତି, ହଁ ହଁ ଶୋ ଚାଲ ପାରିବେ, ଆପଣମାନେ ସ୍କୁଲ ତ 3-4 ଦିନ 5 ଦିନ ହେଲା ଦିଏ ଖରାପ ଲାଗି ଯାଉନଥିଲା, ଆଜି ତାଙ୍କର ପୂଜା ଅଛି, ତଥାପି ରାଜି ହେଉନି ଯିବା, କାନ୍ଦୁ ଚପଲ ଦୁଇଟାକୁ ଧରିକି ବସି କୋଳରେ, ତ ଚାଲ ଯିବା ତାକୁ ନେଇକି ଛାଡ଼ିକି ଆସିବା, ସାର୍ ଯାଉଛନ୍ତି ଆଣିବାକୁ,
କଣ୍ଢେଇ ମା ଗଣେଲ ଯାଉଛନ୍ତି, ପେଚି ମା ବି ଯାଉଛି ତମ ସାଙ୍ଗରେ। ସ୍କୁଟିଟା କ'ଣ ହେଲା କି? ବାପା ଗାଡ଼ି ଚାବିଟା ତ ବେଗେ ଆଣିକି ଆସ, ତମେ ଯାଇକି ଟାଇମ୍ ହେଇଗଲାଣି। ଆଚ୍ଛ ତୁ ତ ହିରୋଇନ୍, ଆମ ଆଇଟା ଦେଖିବା ଇଆଡ଼େ ଅନେଇବୁ। ହଁ ଯାଉଛୁ ଅଫିସ୍କି ଯାଉଛୁ। ନା ନା, ଆଉ କିଏ ଆଣିବାକୁ ଯାଉଛି? ବାବା ତୁ କୁଆଡ଼େ ଯାଉଛୁ? ଅଫିସ୍ କି? ଘୁଷୁରୀ ତୁ ଘୁଷୁରୀ। ହଁ ପଢ଼ିବୁ ତ ସେଠି, କ'ଣ ଧରୁନୁ ଭଲରେ? ଆଉ ଗୋଟେ ଆଗକୁ କ'ଣ ଧରିକି ବସେ। ତ ସାର୍ ଗଲେ କଣ୍ଢେଇ ମାଆକୁ ଆଣିକି ଆସିବେ। ତାଙ୍କର ତ ଆଜି ସ୍କୁଲ ନଥିଲା, ଗଣେଶ ପୂଜା ଥିଲା ତାଙ୍କର। କାଲି ଗଣେଶ ପୂଜା, କିନ୍ତୁ ଗଣେଶ ପୂଜା ଦିନ ଛୁଟି, ତ ତା ପୂର୍ବ ଦିନ ସିଏ ସବୁ ଯେଉଁ ଫେଷ୍ଟିଭାଲ୍ର ପାଳନ କରୁଛନ୍ତି ସ୍କୁଲରେ। ଆପଣମାନେ ତ ଦେଖିବେ କି ମାନେ ଓଷା କରିଥିବେ, ମାନେ ହାଲିଆ ହାଲିଆ ଲାଗୁଥିବ, ତ ପଖାଳ ଯୋଡ଼େ ଖାଇଦେବେ ବହୁତ ଶାନ୍ତି ଲାଗିବ। ତ ସେଥିପାଇଁ ପଖାଳ ଭାତ ଯୋଡ଼େ କରିଥିଲି, ତ ଖାଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଓଡ଼ିଶା ଭଳିଆ ପଖାଳ ତ ଏଠି ମିଳୁନି, ତଥାପି ଏହାକୁ ଯାହା ମିଳୁଛି ସେଇଥିରେ ବି ଶାନ୍ତି, କାହିଁକିନା ବହୁତ ବଢ଼ିଆ ଲାଗେ। କିଛି ନାହିଁ, ଅଣପାଣି ଖାଲି ଅଣପାଣିରେ ଭାତ ପଳେଇବ। ଚାଲ ଦେଖିବା ପଖାଳ ତ କେମିତି ଖାଇଛି। ଆଉ କିଛି ନାହିଁ, ଖାଲି ଅଣପାଣିରେ ହିଁ ଭାତ ଯିବ। ସମସ୍ତେ ତ ଖାଉଥିବେ ଓଡ଼ିଶାରେ, କିନ୍ତୁ ଏଠି ତ ମିଳୁନି, ତ ଆମକୁ ସେଇଥିପାଇଁ ଟିକେ ବେଶୀ ମାନେ ଭଲ ଲାଗୁଛି ପଖାଳ। ତ କେତେବେଳେ ଓଡ଼ିଶା ଗଲେ ଗୋଟେ ପଖାଳ ମିଳିବ, ନହେଲେ ନାହିଁ। ତ ଏଠା ପଖାଳ, ଏଠା ପଖାଳ ବହୁତ ଫରକ ରହିବ। ଚାଲ ଦେଖିବା, ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରିବେ ତ ପଖାଳ ଭାତ ନେଇଛି, ଏଇଟା ହେଉଛି କୋବି ଝୋଳ। କୋବି ଝୋଳ ଆଉ ଇଏ ହେଉଛି ଆଳୁ ଚୋଖା, ଇଏ ହେଉଛି ମେନ୍ ଲେମ୍ବୁ ଆଉ କାକୁଡ଼ି। ତ ଚାଲ ଆମେ ଖାଇଦେବା ପଖାଳ ଭାତ। ତ କାଲି ତ ହେଇଥିଲା ଓଷା, ଆଜି ବାସି ଉପାସିଆ, ବାସି ଉପାସିଆକୁ ପଖାଳ ଭାତ। ଚାଲ ଖାଇବା, ଦେଖିବା କ'ଣ କ'ଣ ନେଇଛି। ପଖାଳ ଭାତରେ କିଛି ଦରକାର ନାହିଁ, ଖାଲି ଅଣପାଣି ଟିକିଏ, ପଖାଳ ଭାତ ହେଲେ ହେଇଯିବ। ତ ଚାଲ ଦେଖିବା। ପଖାଳ ଭାତରେ କିଛି ନହେଲେ ଖାଲି ଅଣପାଣି ହେଲେ ଭାତ ଖାଇ ହେଇଯିବ। ଯେଉଁଦିନ ଦୋସା କରିଦେବେ ତା ଅବଶ୍ୟ ତ ପଖାଳ ଭାତ ବଢ଼ିଆ ଲାଗିବ। ତ ମୁଁ କାଲି ରାତିରେ ଭାତକୁ ପଖାଳ ଯାଇଥିଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ଚାଲ ଖାଇଦେବା। ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଚାଲ ଆଉ ଖାଇଦେବା। ଆସ ଖାଇବା ପଖାଳ ଭାତ। ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୋତେ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ, କାରଣ ସନ୍ଧ୍ୟା ହେଲାଣି। ଆଜି ତ ଆମ କାହ୍ନର ଜନ୍ମଦିନ ଥିଲା, କିନ୍ତୁ ତ ଘରେ କିଛି ବି
ପାଳନ ହେଲାନି କାହିଁକି ନା ଚାରିଟା ଝିଅର ଗୋଟିଏ ପୁଅ ସିଏ ସେଥିପାଇଁ ତା ମମି କହିଲା ଆମକୁ କିଛି ହେବନି ଆଉ କେକ୍ ଫେକ୍ ତ କିଛି କଟା ହେଲାନି। ତା'ପରେ ଘର ସିଚୁଏସନ୍ ତ ବହୁତ ଖରାପ, ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଦେହ ଖରାପ, ପେଚିର ବି ଟିକେ ଜ୍ୱର କମିଥିଲା, ପୁଣି ଆଜି ଆଉ ଦୁଇ ପୁଅ ଯେଉଁ ଟୋଟାଲି ଛାଡ଼ୁନି ତ ଏଇନା ଦଶଟାକୁ ଛାଡ଼ିକି ଆସିଲେ ତଳେ। ତ ସମସ୍ତଙ୍କ ଦେହ ମୁଣ୍ଡ ତ ଠିକ୍ ନାହିଁ, ତ ଏମିତି ଚାଲିଛି କ'ଣ କରିବା। ଏ ତ ସଂସାର ଗାଡ଼ି କଥା କହି ସଂସାର ଗାଡ଼ି କେମିତି ଚାଲିଥିବ, କେତେବେଳେ ଉଠାଣି ଆସିବ, କେତେବେଳେ ଗଡ଼ାଣି ଆସିବ, ସେମିତି ମାନେ ହେବ। କେତେବେଳେ ଦେହମୁଣ୍ଡ ଭଲ ରହିବ ତ କେତେବେଳେ ଖରାପ ରହିବ, ତ ସମସ୍ତଙ୍କ ଦେହ ତ ଖରାପ ଅଛି। ଏଇଠି ପେଚି ମା ତ କହୁ କହୁ ଆସିକି ପାଇଲାଣି, ଗୋଟେ ବିସ୍କେଟ୍ କୁକୁଡ଼ୁ ଖାଇବୁ, ଗୋଟେ ବିସ୍କେଟ୍ ପ୍ୟାକେଟ୍, ଆଉ ଦେଖିପାରିବି ଭାତ ଟୋଟାଲି ଖାଇଲାନି, ଦେହ ଜ୍ୱର ଅଛି ବୋଲି ପାରାସିଟାମଲ୍ ଦେଇଛି, ଖାଇ କରିଦେବୁ ମା, ଆଉ ପାରାସିଟାମଲ୍ ଦେଇଛି, ତ ବିସ୍କୁଟ୍ ଗୋଟେ ଆଣିକି ଆସିଛି ଖାଇବ ବୋଲି, କାହିଁକି କିଛି ଖାଇନି ଆଉ ସେମିତି ପଳାଇ ଆସିଛି। ତ ମୁଁ ଆସିଲି ଉପରକୁ, ମୁଁ କହିଲି ମୁଁ ଯାଉଛି, ତ ଆସିବୁ ତା ବିସ୍କେଟ୍ ଆଣିକି ଆସିଛି। ଆମ ମା ଖାଇବି ଟିକେ, ମାଆ ଖାଇବୁ, ମାଆ ଟିକେ ନାହିଁ, ଖାଲି ମାଆ ମାଆ ସବୁବେଳେ ନାହିଁ, ସବୁବେଳେ ଖାଲି କହୁଛି ମାଆ ଖାଇବି, ଆଉ ମୁଁ ଦେବି ଦେବି, ତୁ ଧବି କୁଠୁ ଖାଇ, ଧବି କୁଠୁ ଖାଇ, ମାଆ ଦେବି ବିକୁଟ ଖାଇଦେ, ମାଆ ଦେବି ସବୁବେଳେ ସେମିତି ହେଉଛି। ଆଉ ଏଇ ଖାଲି କହିଲା ମାଆ ଖାଇ, ମାଆ ଖାଇକି ଆସିକି ଖେଳୁଥିଲା ତ ମୁଁ ପଳାଇ ଆସିଲି, ତ ସେଥିପାଇଁ ପଛ ପଛ ଗୋଡ଼େଇକି ପଳାଇ ଯାଇଛି। ଆଉ ଛୋଟ ପିଲା ତ ସେମିତି ହେଉଛି, କ'ଣ କରିବା ଆଉ କ'ଣ କହିବା। ଆଉ କାହ୍ନା ବାପର ତ ଆଜି ଜନ୍ମଦିନ, କିନ୍ତୁ ତା ଜ୍ୱର ହେଉଛି, ତାକୁ ବି ଜ୍ୱର ହେଉଛି, କିନ୍ତୁ କିଛି ହେଲାନି। ହଁ ଲୋ ହଁ ହଁ ତତେ ଜ୍ୱର ହେଉଛି ଲୋ, ଆଉ ଚାଲ ଆଉ ଦେଖିବେ କି ମୋ ସହିତ ଭିଡ଼ିଓ ଦେଖିଥିବେ କି ଏଚି ମା କେମିତି ଯାଇକି ରାତି ଅଧିକ କବାଟ ବଡ଼ଉଛି ରିଙ୍କିର, କାହିଁକିନା କବାଟ ଖୋଲେ ମୁଁ ଦେଖିବି ତୁ ଜ୍ୟାକେଟ୍ ପିନ୍ଧିଛୁ, ମୋ ଜ୍ୟାକେଟ୍ ପିନ୍ଧି ଦେଖି ବୋଲିକି। ଆଉ ଚାଲ ଯିବା, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।